ଯେତେବେଳେ ଏ ଲାଇନ୍ରେ ନଥିଲି ସେତେବେଳେ ବି କଟକରେ ପଢ଼ୁଥିଲି ରହିକରି ମୁଁ ଆସେ ବାଲିଯାତ୍ରା ବୁଲିବା ପାଇଁ କେବେ ନିଜ କାମକୁ ନେଇକି ଏଇଠିକି ଆସିବି ଏଇଟା କେବେ ଭାବିନଥିଲି କିନ୍ତୁ ଇଏ ଗୋଟେ ଭଲ ଭଲ କଥା ନିଜ ପାଇଁ ସୌଭାଗ୍ୟର କଥା ଆଉ ଅର୍ଗସ୍ ଭଳି ଗୋଟେ ଚ୍ୟାନେଲ୍ ଯାହା ମାଧ୍ୟମରେ ଆମେ ଏଇ ଜାଗାରେ ଆସି ଛିଡ଼ା ହେଇଛୁ କିଛି କହୁଛୁ କହିବାକୁ ସୁଯୋଗ ପାଉଛୁ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ଗସ୍ ଚ୍ୟାନେଲ୍କୁ ଧନ୍ୟବାଦ ଅର୍ଗସ୍ର ପ୍ରତ୍ୟେକଟି କର୍ମକର୍ତ୍ତା ଯିଏ ଏଇଠି ପରିଶ୍ରମ କରୁଛନ୍ତି ତାଙ୍କୁ ଧନ୍ୟବାଦ ଏଠିକାର ଅଗଣିତ ଦର୍ଶକ ତାଙ୍କୁ ଧନ୍ୟବାଦ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଫାଇନାଲି ଧନ୍ୟବାଦ ଏ ମାହୋଲଟା ଆଜି ପୁରା ମାନେ ସମସ୍ତେ ନେଇକି ବହୁତ ଦିନ ପରେ ଗୋଟେ ଖୁସି ଖୋଜୁଥିଲେ ବାକି ସମସ୍ତେ ଗୋଟେ ଆସିବେ ମିଶିବେ ହସଖୁସି ହେବ ଏ ବାଲିଯାତ୍ରା ତା'ର ଗୋଟେ ମାହୋଲ ଆଉ ସେ ଗୋଟେ ସୁଯୋଗ ଆଉ ତା ଭିତରେ ଅର୍ଗସ୍ର ଏଇ ଯେଉଁ ପ୍ରଚେଷ୍ଟା ଯେ ସମସ୍ତଙ୍କୁ ଆଧିରେ ଇନଭଲ୍ଭ କରିବାକୁ ସମସ୍ତଙ୍କ ଯେ ଏନ୍ଜୟମେଣ୍ଟ ଭିତରେ ଆଉ ଟିକେ ଏନ୍ଜୟ କରିବା ପାଇଁ ସେଠି ପୁଣି ଅଛି ଇ ବାଇକ୍ ଯିଏ ଗିଫ୍ଟ ଜିତିବ ତ ଆଜି ଆମର ଥିଲା 6ର ପ୍ରମୋସନ୍ 6 ଗୋଟେ ବଢ଼ିଆ ୱେବ୍ ସିରିଜ୍ ଯେଉଁଟା ୱେବ୍ ସିରିଜ୍ଟା ଯେଉଁଟା କଞ୍ଚାଲଙ୍କାରେ ଆସୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହେଇଛି ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଆପଣମାନେ ଯେଉଁଭଳିଆ ଭଲପାଇବା ଦେଇଛନ୍ତି 6କୁ ସେଇଭଳିଆ ଭଲପାଇବା ଦିଅନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ରହିଲେ ଆମେ ଆଗକୁ ଯିବା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସମସ୍ତେ କହନ୍ତି ଓଡ଼ିଆ କିଛି ନୂଆ ହେଉନାହିଁ ଓଡ଼ିଆରେ କିଛି ନୂଆ ଘଟଣା ଘଟୁନାହିଁ ଏ କପି ପେଷ୍ଟ କିଛି କପି ପେଷ୍ଟ ନାହିଁ ମୁଁ ଯେତେବେଳେ ଏ ଲାଇନ୍ରେ ନଥିଲି ସେତେବେଳେ ବି କଟକରେ ପଢ଼ୁଥିଲି ରହିକରି ମୁଁ ଆସେ ବାଲିଯାତ୍ରା ବୁଲିବା ପାଇଁ କେବେ ନିଜ କାମକୁ ନେଇକି ଏଇଠିକି ଆସିବି ଏଇଟା କେବେ ଭାବିନଥିଲି କିନ୍ତୁ ଇଏ ଗୋଟେ ଭଲ ଭଲ କଥା ନିଜ ପାଇଁ ସୌଭାଗ୍ୟର କଥା ଆଉ ଅର୍ଗସ୍ ଭଳି ଗୋଟେ ଚ୍ୟାନେଲ୍ ଯାହା ମାଧ୍ୟମରେ ଆମେ ଏଇ ଜାଗାରେ ଆସି ଛିଡ଼ା ହେଇଛୁ କିଛି କହୁଛୁ କହିବାକୁ ସୁଯୋଗ ପାଉଛୁ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ଗସ୍ ଚ୍ୟାନେଲ୍କୁ ଧନ୍ୟବାଦ ଅର୍ଗସ୍ର ପ୍ରତ୍ୟେକଟି କର୍ମକର୍ତ୍ତା ଯିଏ ଏଇଠି ପରିଶ୍ରମ କରୁଛନ୍ତି ତାଙ୍କୁ ଧନ୍ୟବାଦ ଏଠିକାର ଅଗଣିତ ଦର୍ଶକ ତାଙ୍କୁ ଧନ୍ୟବାଦ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଫାଇନାଲି ଧନ୍ୟବାଦ ଏ ମାହୋଲଟା ଆଜି ପୁରା ମାନେ ସମସ୍ତେ ନେଇକି ବହୁତ ଦିନ ପରେ ଗୋଟେ ଖୁସି ଖୋଜୁଥିଲେ ବାକି ସମସ୍ତେ ଗୋଟେ ଆସିବେ ମିଶିବେ ହସଖୁସି ହେବ ଏ ବାଲିଯାତ୍ରା ତା'ର ଗୋଟେ ମାହୋଲ ଆଉ ସେ ଗୋଟେ ସୁଯୋଗ ଆଉ ତା ଭିତରେ ଅର୍ଗସ୍ର ଏଇ ଯେଉଁ ପ୍ରଚେଷ୍ଟା ଯେ ସମସ୍ତଙ୍କୁ ଆଧିରେ ଇନଭଲ୍ଭ କରିବାକୁ ସମସ୍ତଙ୍କ ଯେ ଏନ୍ଜୟମେଣ୍ଟ ଭିତରେ ଆଉ ଟିକେ ଏନ୍ଜୟ କରିବା ପାଇଁ ସେଠି ପୁଣି ଅଛି ଇ ବାଇକ୍ ଯିଏ ଗିଫ୍ଟ ଜିତିବ ତ ଆଜି ଆମର ଥିଲା 6ର ପ୍ରମୋସନ୍ 6 ଗୋଟେ ବଢ଼ିଆ ୱେବ୍ ସିରିଜ୍ ଯେଉଁଟା ୱେବ୍ ସିରିଜ୍ଟା ଯେଉଁଟା କଞ୍ଚାଲଙ୍କାରେ ଆସୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହେଇଛି ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଆପଣମାନେ ଯେଉଁଭଳିଆ ଭଲପାଇବା ଦେଇଛନ୍ତି 6କୁ ସେଇଭଳିଆ ଭଲପାଇବା ଦିଅନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ରହିଲେ ଆମେ ଆଗକୁ ଯିବା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସମସ୍ତେ କହନ୍ତି ଓଡ଼ିଆ କିଛି ନୂଆ ହେଉନାହିଁ ଓଡ଼ିଆରେ କିଛି ନୂଆ ଘଟଣା ଘଟୁନାହିଁ ଏ କପି ପେଷ୍ଟ କିଛି କପି ପେଷ୍ଟ ନାହିଁ।